ମିଲ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଭାତ, ସ୍ପେଶାଲ ଭାତକୁ ଆମର ଏଠି ଲୁଣ, ପିଆଜ ଆଉ ଏଇଟା ଆମର ଦେଶୀ ଆମ୍ବ, ତ ଏଇଟା ଆମର ସ୍ପେଶାଲ ହେଉଛି ଜଙ୍ଗଲୀ କୁକୁଡ଼ା ଅଲଗା ପ୍ରକାର ରୋଷେଇ ପିସ୍ ଦେଖିପାରୁଥିବେ ଅଲଗା ପ୍ରକାର ହେଇଛି ଖାଇବାଟା ପୁରା ଜମିବ ଯାକ ପୁରା ଟାଣ ରହୁଛି କିନ୍ତୁ ଟିକେ ଟାଣ ଟିକେ ଅଛି ଜଙ୍ଗଲ କୁକୁଡ଼ା ଟିକେ ଟାଣ ରହିବ ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ର ଆଉ ଏକ ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଇଥିଲି ଭୁବନ ଗାଁ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଗାଁ, ଟାଙ୍ଗି ଦେଇଗଲି ଆଉ 14 କିଲୋମିଟର ଭିତରୁ ଗଲା ପରେ ଢେଙ୍କାନାଳର ପଛପଟ ସାଇଡ଼୍ରେ ଜଙ୍ଗଲ ଭିତରେ ଗଲୁ, ଯେଉଁଟାକି 18 କିଲୋମିଟର ଜଙ୍ଗଲ ଥିଲା। ବହୁତ ସୁନସାନ ଥିଲା, ବହୁତ ଭଲ ବି ଲାଗିଲା, ଯେହେତୁ ଆଜି ପାଗ ବି ଏତେ ଖରା ନଥିଲା, ଅଳ୍ପ ଖରା ଥିଲା, ପବନ ବି ହେଉଥିଲା। ଆସିଲା ବେଳକୁ ସେଠି ଗୋଟେ ଜଙ୍ଗଲୀ କୁକୁଡ଼ାଟା ନେଇକି ଆସିଲୁ, ଯାହାକି ବର୍ତ୍ତମାନ ପାଇଁ ଆମର ରୋଷେଇ ହେଉଛି ଆଉ ଖାଇବାଟା ଆଜି ପୁରା ଜମିବ। ତରକାରୀଟା ବର୍ତ୍ତମାନ ପାଇଁ ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ରୋଷେଇଟା ଅଲଗା ପ୍ରକାର ହେଇଛି। ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହେଇଛି, ଆଉ ଚିକେନ୍ଟା ପୁରା ସିଝିଯାଇଛି, ଯେହେତୁ ଟିକିଏ ଅଧିକ ସମୟ ସିଝିବାକୁ ପଡ଼ିଲା, କଷା ଅଧିକ ମଧ୍ୟ କଷା ହେଲା ବହୁତ ସମୟ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଖାଇବା ପାଇଁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖିଆ ହୁଏ ଏବେ। ଆଉ ମାମୁଁ ଆମର ଭାତ ବାଢ଼ୁଛନ୍ତି ବର୍ତ୍ତମାନ, ପୁରା ଗାଁ ଦେଶୀ ଚାଉଳ, ଗାଁ ଚାଉଳ ନା କିଣା କିଣା ଚାଉଳ, ଯେହେତୁ ଭାତ ବର୍ତ୍ତମାନ ପାଇଁ ମୋର ମାମୁଁ ବାଢ଼ୁଛନ୍ତି। ତାପରେ ଏଠି ଆମର ଅଛି ଏ ଆମ୍ବ, କେଉଁଠୁ ଆସିଲା ଦେଶୀ ଆମ୍ବକୁ ପିଆଜ ଲୁଣ, ଆଉ ଏଠି ତ ଆମର ଅଛି ବର୍ତ୍ତମାନ ପାଇଁ ତରକାରୀ ଆଉ ଦେଶୀ କୁକୁଡ଼ା ଜଙ୍ଗଲୀ କୁକୁଡ଼ା। ମିଲ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଭାତ, ସ୍ପେଶାଲ ଭାତକୁ ଆମର ଏଠି ଲୁଣ, ପିଆଜ ଆଉ ଏଇଟା ଆମର ଦେଶୀ ଆମ୍ବ, ତ ଏଇଟା ଆମର ସ୍ପେଶାଲ ହେଉଛି ଜଙ୍ଗଲୀ କୁକୁଡ଼ା, ପୁରା ଅଲଗା ପ୍ରକାର ରୋଷେଇ ପିସ୍ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି ଖାଇବାଟା ପୁରା ଜମିବ ଯାକ ପୁରା ଟାଣ ରହୁଛି କିନ୍ତୁ ଟିକେ ଟାଣ ଟିକେ ଅଛି ଜଙ୍ଗଲ କୁକୁଡ଼ା ଟିକେ ଟାଣ ରହିବ। ରୋଷେଇଟା ମଧ୍ୟ ବହୁତ ବଢ଼ିଆ ହେଇଛି, ଆମର କୁକୁଡ଼ା ଦେଶୀ ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ମାମୁଁ ଆମର ବର୍ତ୍ତମାନ ପାଇଁ ଖାଇବାରେ ପୁରା ବ୍ୟସ୍ତ, ଆଉ ମୁଁ ବି ବର୍ତ୍ତମାନ ଖାଇଦିଏ, ଖାଇସାରିଲେ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, ଭଲ ତ ଲାଗୁଛି, ଖାଇଦେବା ସବୁ ଆଉ ଯାହା ହେଉଛି କେମିତି ଲାଗୁଛି କହ। ରୋଷେଇ ତ ତମେ ତ ପୁରା ଏ କ୍ଲାସ୍ ରୋଷେଇଆ, ନା କୁକୁଡ଼ା ଟେଷ୍ଟ ଅଛି ତ ପୁରା ଭଲ ଅଛି ତ, ହଉ ବର୍ତ୍ତମାନ ଖାଇଦିଅ। ଫାଇନାଲି ଆମର ଖାଇବା ସରିଯାଇଛି, ଦେଶୀ ଜଙ୍ଗଲୀ କୁକୁଡ଼ାଟା ରାତିରେ ପୁରା ହଜମ ହୋଇଯିବ। ଆଜି ଯେହେତୁ ଥିଲା ରବିବାର, କାଲି ପୁଣି ସୋମବାର, କାଲି ପୁରା ପିଓର ଭେଜ୍, ଆଉ କାଲି ଜିମ୍ ଟିକେ ସକାଳୁ ଯିବା। ବର୍ତ୍ତମାନ ମାମୁଙ୍କର ଖାଇବା ସରିଗଲାଣି, ଯେହେତୁ ସେ ଟିକେ ଆମ୍ବ ଖାଉଛନ୍ତି, ବର୍ତ୍ତମାନ ଦେଖାଉଛି ପୁରା ଥାଳି ଗଲା ବେଳେ ପୁରା ପୋଛା ହେଇଯାଇଛି, ଥାଳି ପୋଛା ଖାଲି ପାଣି ଟିକେ ପିଇବା ବାକି ଅଛି, ପାଣି ପିଇ ଖାଇବା ତ ସରିଗଲା, ଖାଲି ଶୋଇବା ଖାଲି ଅଛି ଆଉ, ଯଦି ଶୋଇପଡ଼ିବା ଆଉ ସରିଯାଇଛି, ବର୍ତ୍ତମାନ ଖାଲି ଶୋଇବା ବାକି ଅଛି, ଶୁଆ ହେବ। ଆଉ ଗରମ ତ ପ୍ରବଳ ହେଉଥିଲା ଆଜି, କାଲି ଯେହେତୁ ଭୁବନେଶ୍ୱର ଟିକେ ବର୍ଷା ହେଇଗଲା, ଆଉ ଗରମ କମିଯାଇଛି ପୁରା, ପବନ ବି ଟିକେ ଟିକେ ହେଉଛି ବର୍ତ୍ତମାନ ପାଇଁ,
ରୋଡ଼ରେ ସବୁ ଗାଡ଼ି ଚାଲିଛି ଆଉ ବର୍ତ୍ତମାନ ଆମର ଜଲ୍ଦି ଆସି ଶୋଇପଡ଼ିବା, ପରିଶ୍ରମ ହେଇନି ଜଲ୍ଦି ଶୁଆ ଯେହେତୁ ଆଜି ରବିବାର ଥିଲା ଆଉ କାମ ଥିଲା, ଝାଳ ଟିକେ କମ୍ ଆଜି ବୋଉଛି ଯେହେତୁ କାଲି ଟିକେ ବର୍ଷା ହେଇଥିଲା, ଆଉ ବହୁତ ପରିଶ୍ରମ ପରେ ଆଜି ଜଙ୍ଗଲ କୁକୁଡ଼ାଟା ଖାଇବା ସରିଯାଇଛି, ଆଉ ବର୍ତ୍ତମାନ ପାଇଁ ଶୁଆ ହେବ ଆଉ ଆଜି ପାଇଁ ବ୍ଲଗ୍ସ କେତିକି, ପୁଣି ଦେଖା ହେବ ଆଉ ବ୍ଲଗ୍ସରେ, ରହିଲୁ, ଜୟ ଜଗନ୍ନାଥ।